ସେତେବେଳେ ଟାଇମ୍ରେ ଯାହା ବି ମୁଁ ଯଦି ମୋ ବାପାଙ୍କୁ ଗାଳି କଲାବେଳକୁ ସ୍ଲାଙ୍ଗ ଲଗେଇକି କିଛି ଯାହା ବି କଲାବେଳେ ମୁଁ ଯେତେବେଳେ କହୁଥିଲି କି କାହିଁକି ଏମିତି କହୁଛୁ, ସବୁ କଥାରେ ସେ କହିବେ ମୁଁ ବିଧାୟକର ଭାଇ, ମୋତେ କିଏ କିଛି କରିପାରିବେନି। ବାପା ସେଦିନ ମୋ ଗରମ ଚା ପକେଇକି ଏଇଠି ପୋଡ଼ି ଦେଇଥିଲେ, ଫାଷ୍ଟ ଟାଇମ୍ ପାଇଁ ମାଡ଼ ମାରିଥିଲେ। ମୁଁ ବାପାଙ୍କୁ ଫୋନ୍ କରି ଜଣେଇଥିଲି, ଏଇଠିକି ଏଇଠିକି ବାପା ଆସିଥିଲେ, ମନା କରିଥିଲେ। ଲୋଚାପଡ଼ା ଶିବ ମନ୍ଦିର ଯେଉଁ ଆମର ଅଛି ସେଇଠି ରହୁଛି ସେ ଭିଡ଼ିଓ, 2020 ମସିହାର ଭିଡ଼ିଓ, ଏବେର ଭିଡ଼ିଓ ନାହିଁ ସିଏ। ଆଉ ସେଇ ଟାଇମ୍ରେ ବାପା, ତାଙ୍କ ବାପା ଭାଇ ଆଉ ମୋ ବାପା ଭାଇ ଯାଇଥିଲେ ସେଇ ଟାଇମ୍ରେ ଭିଡ଼ିଓ ସେଇଟା। ଆଉ 800,000 ଟଙ୍କା ତ ଦିଆହେଇଛି ତାଙ୍କୁ, ତାଙ୍କେ ତ କହୁଛନ୍ତି ଡିଭୋର୍ସ କରିଦେବେ। ଆପଣ 800,000 ଟଙ୍କା ମୁଁ ଛାଡ଼ିଦେବି କି? ମୋ ବାପା ଗାଈ ବିକି କି ପଇସା ଦେଇଥିଲେ।